ଦିନକ ପରେ ପୁରା ଦେଶବାସୀ ସ୍ୱାଧୀନତାର 75 ବର୍ଷର ସ୍ୱାଦ ଚାଖିବେ। ସମସ୍ତେ ବେଶ ଖୁସି, ବେଶ ଉତ୍ସାହିତ। ଏ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଯେଉଁଠି ସମସ୍ତେ ଆଜି ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ ଆଜି ପହଞ୍ଚିଛନ୍ତି। ସାଙ୍ଗରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଗୋଟେ ଗ୍ରୁପ୍ ଆସି ପହଞ୍ଚିଛନ୍ତି, ସୁନ୍ଦର ସୁନ୍ଦର ବେଶ ହୋଇଛନ୍ତି, ନାରା ମଧ୍ୟ ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ଛୋଟ ପିଲାଟିଏ ତ୍ରିରଙ୍ଗା ଧରିଛି, ଖୁସି ହେଉଛି। କେଉଁଠି ଆଇ ଲଭ୍ ଇଣ୍ଡିଆ ଲେଖା ହେଇଛି, ତ କେଉଁଠି ଭାରତ ମାତା କି ଜୟ ସାରେ ଯାହା ସେ ଅଚ୍ଛା ହିନ୍ଦୁସ୍ତାନ ହମାରା, ଏଭଳି ନାରା ପଡ଼ୁଛି। ତ ପଚାରି ବୁଝିବା ଆଜି ସାର୍ ସଟ୍ଡାଉନ୍ ସତ୍ତ୍ୱେ ଭାରତ ମାତା ପ୍ରତି ଏତେ ପ୍ରେମ, ଆଜି ପୂର୍ବରୁ ଆପଣ ଆସିଛନ୍ତି, ପହଞ୍ଚିଛନ୍ତି, ରାଜରାସ୍ତାକୁ ସୁନ୍ଦର ରଙ୍ଗାୟିତ ମଧ୍ୟ କରିଛନ୍ତି ତ୍ରିରଙ୍ଗାରେ କହିପାରିବା, କ'ଣ ମୋଟୋ ଥିଲା, କ'ଣ ଚିନ୍ତା ନେଇକି ଆସିଥିଲେ ଆଜି? ଆଜ୍ଞା, ଏ ଚିନ୍ତାଧାରା ଆଜିର ନୁହଁ, ଦୀର୍ଘ 23 ବର୍ଷ ଧରିକି ଆମେ ନାନା ପ୍ରକାର ସେକ୍ଟର ଉପରେ ଆୱାରନେସ୍ କରୁ, ଲୋକଙ୍କୁ ଆୱାରନେସ୍ ହିଁ କାମ କରୁ। କିନ୍ତୁ ଯେତେବେଳେ ସାଧାରଣତନ୍ତ୍ର ଦିବସ ଆସେ ଆଉ ସ୍ୱାଧୀନତା ଦିବସ ଆସେ, ଆମ ଦେଖ ଆପଣ କହିଲା ବେଳେ ମୋ ଲୋମ ଟାଙ୍କୁରୁ ଠିଆ ହେଇଯାଉଛି, ଗୋଟେ ଫିଲିଙ୍ଗସ୍ ଆସେ, ବହୁତ ମାନେ ଗର୍ବ ଅନୁଭବ କରୁ। ଆଉ ସେଇ ଗର୍ବ ମୁଁ ଦେଶକୁ ବହୁତ ଭଲ ପାଏ, ଆଉ ଦେଶର ତ୍ରିରଙ୍ଗାକୁ ସବୁଠୁ ଅଧିକ ଭଲ ପାଏ, କାରଣ ତ୍ରିରଙ୍ଗା ଆମର ପହଚାନ, ଗୋଟେ ନାଁ କହିବାକୁ ପଡ଼ୁଛି ଇଣ୍ଟରନ୍ୟାସନାଲ ଲେବୁଲ୍। କେବଳ ପତାକାଟା ଦେଖେଇଦେଲେ ଆମେ ଜାଣିଦେଉ ଯେ ଆମ ପିଲା ଅଲମ୍ପିକରେ ମେଡ଼ାଲ ପାଉଛନ୍ତି, ତାଙ୍କୁ ପରେ ଜାଣୁଛୁ, ଯେତେବେଳେ ଆପଣ ମିଡ଼ିଆ ମାଧ୍ୟମରେ ଆମେ ପ୍ରଚାର ହେଉଛି ଜାଣୁଛୁ, ତା ପୂର୍ବରୁ ଆମେ ଜାଣୁ ଯେଉଁ ଯାଏ ପତାକା ଦେଖେଇଦେଉଛି ଆମ ପିଲା ବୋଲି ଆମେ ଗର୍ବ କରୁଛୁ। ମୁଁ ଜାତୀୟ ପତାକା ବହୁତ ଭଲ ପାଏ, ତେଣୁକରି ମୋ ପୁଅ ନାଁ ରଖିଛି ତ୍ରିରଙ୍ଗା ପ୍ରିୟଦର୍ଶନ, ତା ସାର୍ଟିଫିକେଟ୍ ନାଁ ହେଉଛି ତ୍ରିରଙ୍ଗା ପ୍ରିୟଦର୍ଶନ। ଆଜି ସଟ୍ଡାଉନ୍ ସତ୍ୟ, ଆପଣ ଆପଣଙ୍କ ଗ୍ରୁପ୍ ଆସି ପହଞ୍ଚିଛନ୍ତି, ବଡ଼ ଖୁସିର ବିଷୟ, କିନ୍ତୁ କୌଣସି ମାନେ କଟକଣା କରିବା କିମ୍ବା ଆପଣଙ୍କୁ ରୋକିବା ଏସବୁ ହେଇଛି ନା ନାହିଁ କ'ଣ? ନା ନା, ଯେଉଁମାନେ ଆସିଛନ୍ତି ଏଠି ପୋଲିସ ଭାଇମାନେ, ଆରକ୍ଷୀମାନେ ଏଠି ତ ବସିଛନ୍ତି, କ୍ୟାମ୍ପ ପଡ଼ିଛି, ସେମାନେ ବହୁତ ଆମକୁ ବୁଝେଇଛନ୍ତି। ଆମେ ବି ବହୁତ ଲୋକ କମ୍ରେ ଆସିଛୁ, ଏଠି ବହୁତ ଆମର ଗ୍ୟାଦରିଂ ହୁଏ, ଆମେ ସେଇଟା ମାନିକି ବହୁତ ଆସୁ, କାରଣ ଆମେ ମୁଁ କହିଛି ଯେ ଦେଶକୁ ଯଦି ଭଲ ପାଇବା, ଦେଶର ନୀତି ନିୟମକୁ ଭଲ ପାଇବା, ନୀତି ଖରାପ ପାଇବାରେ ଭଲ ପାଇବା, ତା'ର ମଧ୍ୟ ମାଧ୍ୟମ ଅଛି ବିରୋଧ କରିବାର, ଜଳାପୋଡ଼ା ଭଙ୍ଗାରୁଜା ବହୁ ଜାଗାରେ କରୁଛୁ, ଆମେ ତା'ର ପ୍ରବଳ ବିରୋଧ କରୁ, କାରଣ ଆମେ ଦେଶକୁ ଭଲ ପାଉଛୁ, ନିୟମକୁ ବି ଭଲ ପାଇବା। ତ ସେ ନିୟମରେ ଆମେ କିଛି ମାତ୍ରାରେ କହୁଛୁ, ଆମେ ଥକି ଯାଉଛୁ, ଯେହେତୁ କହି କହିକିରି ପ୍ରୋବ୍ଲେମ୍ ହେଉଛି, ମାସ୍କ ବାହାର କରୁଛୁ, ଆମେ ଇଏ ସିଲ୍ ଆଣିଛୁ, ମାସ୍କ ସବୁ ଆଣିଛୁ, ଆଉ କମ୍ରେ ବହୁତ କରୁଛୁ, ସେ କଟକଣା ପାଳୁଛନ୍ତି, ଦେଶକୁ ଭଲ ପାଉଛନ୍ତି। କାହିଁକି ନା ଗୋଟିଏ ଦିନ ପରେ ଦେଶ ସମସ୍ତେ ସ୍ୱାଧୀନତାର ସ୍ୱାଦ, ଯେଉଁ 75 ବର୍ଷର ସ୍ୱାଦ ଚାଖିବେ, ସମସ୍ତେ ଖୁସି। ଆମ ସହିତ ଅଛନ୍ତି ତ୍ରିରଙ୍ଗା ମଧ୍ୟ ଅଛନ୍ତି, ଯିଏକି ସୋସିଆଲ ମିଡ଼ିଆରେ ଗୋଟେ ସେନ୍ସେସନ୍, ଅନେକ ତାଙ୍କୁ ଜାଣିଛନ୍ତି। ତ୍ରିରଙ୍ଗା, ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ସେନ୍ସେସନ୍, ଛୋଟ ବୟସରେ ଦେଶ ସ୍ୱାଧୀନତା ପାଇଛି, ସମସ୍ତେ ଖୁସି, ଆପଣ ପୂର୍ବଦିନ ପହଞ୍ଚିଛନ୍ତି, କେତେ ଖୁସି ଅଛନ୍ତି 75ତମ ସ୍ୱାଧୀନତା ଦିବସ ପାଇଁ, ଆଉ କ'ଣ କ'ଣ କାଲି ପାଇଁ ପ୍ଲାନିଂ? ମୁଁ ବହୁତ ଖୁସି ଅଛି, କାହିଁକି ନା ଆମେ ସମସ୍ତେ ପ୍ରତିବର୍ଷ ତ କରୁ, କିନ୍ତୁ ଏ ବର୍ଷ ବି କରୁଛୁ, କିନ୍ତୁ ଏ ସବୁ ବର୍ଷ ଆମେ ଅଲଗା ଅଲଗା ଥିମ୍ରେ କରୁ, ଏବଂ ଏ ବର୍ଷ ବି ଅଲଗା ଥିମ୍ ଅଛି କି ଛୋଟ ପରିବାର ହୁଅ ଅଲମ୍ପିକରେ ମେଡ଼ାଲ ଆଣୁ, ଏବଂ ଆମେ ପ୍ରତିବର୍ଷ ଲୋକଙ୍କୁ ଆୱେର୍ କରିବା ପାଇଁ ଆସୁ ଯେ ପ୍ରଥମେ ଆମେ ମଣିଷ, ତା'ପରେ ଭାରତୀୟ, ଏବଂ ଭାରତୀୟ ହିସାବରେ ଆମେ ଯେଉଁଭଳି ଧାର୍ମିକ ପର୍ବପର୍ବାଣୀମାନଙ୍କୁ ଧୁମ୍ଧାମ୍ରେ ପାଳୁଛେ, ସେଇଭଳି ରାଷ୍ଟ୍ରୀୟ ପର୍ବପର୍ବାଣୀମାନଙ୍କୁ ବି ଧୁମ୍ଧାମ୍ରେ ପାଳିବା ଉଚିତ। ଯେଉଁଭଳି ଭାବରେ ପୁରା ଚିତ୍ର ଥିଲା ଯେ ତିନୋଟି କଲର୍, ଯେଉଁ କଲର୍କୁ ଦେଖିଲେ ସମସ୍ତଙ୍କ ରୋମ ଟାଙ୍କୁରି ଉଠେ, ସମସ୍ତଙ୍କର ମୁଣ୍ଡ ଉଚ୍ଚା ଯାଏ, କାହିଁକି ନା ସମ୍ମାନର କଥା, ଇଏ ଦେଶର ଗର୍ବ ଆଉ ଗୌରବର କଥା, ସମସ୍ତେ ବେଶ ଖୁସି ଥାଆନ୍ତି। ଆପଣ ସୁନ୍ଦର ଚିତ୍ର ଦେଖୁଛନ୍ତି ଯେ ଚୁଡ଼ିଠୁ ଆରମ୍ଭ କରି ଡ୍ରେସ୍ଠୁ ଆରମ୍ଭ କରି ମୁହଁରେ ମଧ୍ୟ ସେ ବିଭିନ୍ନ ପ୍ରକାର ରଙ୍ଗ କରିଛନ୍ତି, କାହିଁକି ନା ଇଏ ହେଉଛି ତ୍ରିରଙ୍ଗା, ଯାହାକୁ ଦେଖିଲେ ଆମେ ସମସ୍ତେ ଖୁସି ହେଉ, ଗର୍ବ ମଧ୍ୟ ହେଉ। ଆଜି ଏଭଳି ଏକ ଟିମ୍ ପହଞ୍ଚିଛନ୍ତି, କରୋନା କଟକଣା ସତ୍ତ୍ୱେ ସମସ୍ତ ପ୍ରକାର ନିୟମ ମାନି ଆଜି ସେମାନେ ପୂର୍ବରୁ ଦେଶ ସହିତ ଯେଉଁ ଆମର ବିଭିନ୍ନ ପାରମ୍ପରିକ ପର୍ବ ରହିଛି ତାକୁ ତ ପାଳନ କରିବା, ଏ ସଚେତନତା, ଏ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଯେଉଁ ରାଷ୍ଟ୍ରୀୟ ପର୍ବ ରହିଛି, ସ୍ୱାଧୀନତା ଦିବସ କଥା କୁହନ୍ତୁ ବା ବିଭିନ୍ନ ରାଷ୍ଟ୍ରୀୟ ପର୍ବ ଯାହାକୁ ଆମେ ପାଳନ କରୁଛୁ ତାକୁ ମଧ୍ୟ ପାଳିବା ଆବଶ୍ୟକ ଅଛି, ଏବଂ ତାକୁ ସମ୍ମାନର ସହିତ ପାଳିବା ଆବଶ୍ୟକ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।